ହାଇ ସାଙ୍ଗମାନେ, ଆଜି ଆମେ ଯେଉଁ ଦେଖିବା ଯେଉଁ ସଂସ୍କୃତରେ ମକାର ଏବଂ ଅନୁସ୍ୱାରର ବ୍ୟବହାର କେମିତି ହୁଏ। ପ୍ରଥମେ ଦେଖିବ ସ୍ୱର ପରେ ମକାର, ତାମାନେ କ'ଣ? ସ୍ୱର ପରେ ମକାର ହିଁ ହୋଇଥାଏ। ସ୍ୱର ପରେ ଧର ଇ ଅଛି, ଦେଖ ଠିକ୍ ଅଛି, ଏଠି ଇ ଅଛି ତ ଦେଖିଛି କ'ଣ? ସ୍ୱର ପରେ ମକାର, ଯଦି ସ୍ୱର ପରେ ଥାଏ ତା ପୂର୍ବରୁ ମକାର ହୋଇଥାଏ ବୋଲି କ'ଣ କହୁଛି? ସ୍ୱର ପରେ ମକାର, ଯଥା ଫଳମ୍ ଇଚ୍ଛତି। ଫଳମ୍ ଇଚ୍ଛତିରେ ତ ଇକାର ହେଉଛି ଆମର ସ୍ୱରବର୍ଣ୍ଣ, ଠିକ୍ ଅଛି, ତ ତା ପୂର୍ବରୁ ଆମର ମ ରହିଲା। ସେମିତି ଅବସାନେ ମକାର, ଅବସାନେ ମକାର ପୁଣି କ'ଣ? ଅବସାନେ ମକାର, ସରି ମେକାର ହେଇଯାଇଛି, ସରି ଫର୍ that, ମକାର, ଠିକ୍ ଅଛି। ପଠତି କିମ୍, ଶେଷରେ, ଅବସାନ ମାନେ ଶେଷରେ, ଶେଷରେ ମ ହୋଇଥାଏ ଏବଂ କ'ଣ ହୋଇଥାଏ? ଏବଂ ସ୍ୱର ପରେ ମକାର, ସ୍ୱର ପରେ ଥିଲେ ମକାର ହୋଇଥାଏ ଏବଂ ଅବସାନେ ମକାର ହୋଇଥାଏ, ଠିକ୍ ଅଛି। ଫଳ ଇଚ୍ଛତି। ତାପରେ ବ୍ୟଞ୍ଜନ ବର୍ଣ୍ଣ ପରେ ହେତୁ ଅନୁସ୍ୱାର, ବ୍ୟଞ୍ଜନ ବର୍ଣ୍ଣ ପରେ ଥିବାରୁ ମାନେ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ଅନୁସ୍ୱାର ହୋଇଥାଏ। ଯେମିତି ବାକ୍ୟମ ରସପୂର୍ଣ୍ଣ, ରୋ ଅଛି ତ ସେଥିପାଇଁ ସେ ବ୍ୟଞ୍ଜନ ହେଲା, ଠିକ୍ ଅଛି। ବ୍ୟଞ୍ଜନ ପରେ ମୋ ଅନୁସ୍ୱାର, ଏଇଟା ସ୍ୱର ପରେ, ସ୍ୱର ପରେ ଅନୁସ୍ୱାର, ସ୍ୱର ପରେ ମକାର, ସ୍ୱର ପରେ ମକାର, ବ୍ୟଞ୍ଜନ ପରେ ଅନୁସ୍ୱାର, କିଛି ନାହିଁ, ଟିକେ ଏଇଟା ମନେ ରଖିଦେଲେ ହେଇଯିବ।